ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ କେବଳ କାଗଜ କଲମ ମାଧ୍ୟମରେ ସୀମିତ ରହିଗଲା। ଏକଥା ଆମେ କହୁନୁ, ଏ ଦୃଶ୍ୟ ଦେଖିଲେ ଆପଣ ଭଲ ଭାବେ ବୁଝିପାରିବେ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚହକା ଗ୍ରାମ ପଞ୍ଚାୟତ କୁଟ୍ରା ବାହାଲି ପାଖରେ ଥିବା ମଦ ଭାଟିର ଦୃଶ୍ୟ। ମଦ ପିଇ ପଲିଥିନ ଓ କାଚ ବୋତଲକୁ ଚାଷ ଜମିରେ ଫୋପଡ଼ା ଯାଉଛି, ଯାହାଫଳରେ ଜମିରେ 4 ବର୍ଷ ହେବ ଚାଷ କରିହେଉନି ବୋଲି ଅଭିଯୋଗ କରିଛନ୍ତି ଜମି ମାଲିକ ନବୀନ ସାହୁ। ମୁଁ ହେଉଛି ଚହକା ଜିପିର କୁଟ୍ରାବାହାଲି ଭାଟି ଯେମିତିକରି ବନିଛେ, ମାଲ ବନୁଛେ, ଗୁହା ପାଣିରେ ବନୁଛେ, ସେଟା ପିଇକରି ଲୋକ ବ୍ୟାଧି ହେଉଛେ। ଲୋକମାନେ ଆମକୁ ବାରମ୍ବାର କମ୍ପ୍ଲେନ୍ କରୁଛୁ, ଆମେ ସେ କଥା କିଏ ଶୁଣବାର ନାହିଁ। ଆଉ ଏଇଟା ମଜୁରୀ ଲୋକ ବେଲେ ବି କମ୍ ରେଟ୍ରେ କହୁଛନ୍, ଆଉ ମାଲ ବି 2-3 ପ୍ରକାର ଏଇନେ ବିକ୍ରି ହେଉଛେ, କମ୍ ରେଟ୍ରେ ବି ଚାଲିଛେ, ଅଧିକ ରେଟ୍ରେ ବି ଚାଲିଛେ, ଲୋକ ଦେଇକରି କାମ କରୁଛନ୍। ଆର୍ ଇ କୁହା ପାଣିରେ ପିଇକରି ଏମିତି ହେବେ ଆମର ଅବସ୍ଥା ଦୂର ହେବା, କେନ୍ତା କରି ପଦକ୍ଷେପ ନିଆ ଯୋଗୁଁ ଆମେ ଆପଣଙ୍କୁ ପ୍ରକାଶ ଥାଉ କି କଳାହାଣ୍ଡି ଅବକାରୀ ବିଭାଗ ନିଦ୍ରାରେ ଶୋଇପଡ଼ିଥିବା ଯୋଗୁଁ ଜମି ମାଲିକ ପ୍ରତି ଦୃଷ୍ଟି ଦେଉନାହାନ୍ତି, ତେଣୁ ନବୀନ କ୍ଷତିପୂରଣ ଦାବି କରିବା ସହ ତୁରନ୍ତ ଏ ସମସ୍ୟାର ସମାଧାନ ପାଇଁ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ଏ ସମସ୍ୟାର ସମାଧାନ କେବେ କରୁଛନ୍ତି। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।